ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ହାଇସ୍କୁଲ ଟିଚର ରେଜଲ୍ଟ ଆପଣଙ୍କ ପାଇଁ ପବ୍ଲିଶ ହେଇଯାଇଛି, ଆଉ ଆପଣମାନେ ଜାଣିକି ବହୁତ ହି ଖୁସି ହେବେ। ବହୁତ ପିଲା ଆମର ପାଇଛନ୍ତି, ତ ଆପଣମାନେ ଏବେ ହିଁ ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେଉଛି, ଆପଣମାନେ ନିଜେ ନିଜେ ଚେକ୍ କରନ୍ତୁ। ଦେଖନ୍ତୁ କଟଅଫ୍ ଆପଣଙ୍କର କେତେ କେତେ ଯାଇଛି ମୁଁ ଆପଣଙ୍କୁ କହି ଦେଉଛି। ଦେଖନ୍ତୁ ଆର୍ଟ୍ସ ପିଲାଙ୍କର ଆପଣଙ୍କର ଜେନେରାଲ ଦେଖନ୍ତୁ, ଏଇଟା ହେଉଛି ଆର୍ଟ୍ସ ପିଲାଙ୍କର କଟଅଫ୍। ନିଜେ ନିଜେ ଭିଡ଼ିଓକୁ ପଜ୍ କରିକି ଦେଖନ୍ତୁ, ଠିକ୍ ଅଛି। ଦେନ୍ ଆପଣଙ୍କର ପିସିଏମ୍ର ମୁଁ ଆପଣଙ୍କୁ ଦେଖେଇଦେଉଛି, ପିସିଏମ୍ର ଏଇଟା ହେଉଛି ଆପଣଙ୍କର ପିସିଏମ୍ର କଟଅଫ୍। ନିଜେ ନିଜେ ଦେଖନ୍ତୁ, ମୋତେ ଜଣାଇବା ପାଇଁ ଭୁଲିବେନି, ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଅପ୍ରେ ଜଣାଇବା ପାଇଁ ଭୁଲିବେନି ଆପଣଙ୍କର ଫଟୋ ସହିତ, ଠିକ୍ ଅଛି। ସେମିତି ଆପଣଙ୍କର ସିବିଜେଡ଼୍ର ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସିବିଜେଡ଼୍ର କଟଅଫ୍। ନିଜେ ନିଜେ ଭିଡ଼ିଓକୁ ପଜ୍ କରନ୍ତୁ ଆଉ ଦେଖନ୍ତୁ, ହେଲା। ଆଉ ଏଇଟା ହେଉଛି ଆପଣଙ୍କର ତେଲୁଗୁ, ତେଲୁଗୁ ପିଲାଙ୍କର ଆପଣଙ୍କର କଟଅଫ୍ ଏଇଟା, ଠିକ୍ ଅଛି। ଆଉ ଏଇଟା ହେଉଛି ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର୍ ମାନଙ୍କର କଟଅଫ୍, ଠିକ୍ ଅଛି। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ।